କୁଆଡ଼େ ଯିବୁ? ଆଁ ମାମା ଛାଡ଼ି ଉଠି ଆମ ଘରେ ତ ମାମା ଛାଡ଼ି ଉଠି ପୂଜା କ'ଣ ଫଟୋ ଉଠେଇ ଦେଇଥିଲେ ମାମାକୁ ପଚାରେ ଫଟୋ ଉଠେଇ ଚାନ୍ଦୁର ପୁରା କ'ଣ ଫଟୋ ପାଗଲି ଏଇ ତୋ ମାମାକୁ ପଚାରେ କ'ଣ ମୁଁ ଯିବି ତୁ କାନ୍ଦିବୁନି ଯା ସେଦିନ ରହିଗଲା ଯେଟା ଯେ ମାମା ମାମା ଏକୁଟିଆ ଶୋଇକିରି ଗଲା ଆଣ୍ଟି ନା ତାକୁ ପଟେ ଜିନାକୁ କହିବାକୁ ଜିନାକୁ କହିବୁ ନା ଆଉ କାନ୍ଦିବନି ଆଉ କ'ଣ କରିବ?